दुर्गा पूजा सपिंग समस्तଙ୍କର ବୋଧେ ସରିଯିବଣି କିନ୍ତୁ ଏବେ ପର୍ଯ୍ୟନ୍ତ ମୋର କହିବାକୁ ଗଲେ ଷ୍ଟାର୍ଟ ହେଇନି କାହିଁକି ନା ଆମେ ଆଗକୁ ଯେହେତୁ ବୁଲିବାକୁ ଯାଉଛୁ ସେ ସବୁ ପାଇଁ ମୋର ସପିଙ୍ଗ ଅଲରେଡି ସରିଗଲାଣି। ଆଉ ପୂଜା ପାଇଁ ତ ମୁଁ ଭାବିକି ରଖିଥିଲି ପୂଜା ପାଖେଇ ଆସିବା ମାତ୍ରେ ପୂଜା ପାଇଁ ଡ୍ରେସ୍ ପଟା କିଣାକିଣି କରିବି ତ ସେଥିପାଇଁ ଆଜି ଆସିଯାଇଥିଲି ଡ୍ରିନ୍ ରେଗାଲେ ଜୁଡିଓ। ମୋତେ କୁର୍ତ୍ତି ନେବାର ଥିଲା କିନ୍ତୁ ଏଇ ଜୁଡିଓରେ କୁର୍ତ୍ତି କଲେକ୍ସନ୍ ଏତେ ବି କିଛି ମୋତେ ଖାସ୍ ଲାଗିଲାନି। ବାସ୍ ଗୋଟେ ଚପଲଟେ ଦେଖୁ ଦେଖୁ ପୁରା ପସନ୍ଦ ଆସିଯାଇଥିଲା ଚପଲଟେ ନେଇକି ପଳେଇ ଆସିଥିଲି। ମୁଁ ଆଜି ଆସିଲା ବେଳେ ଭାବିକି ଆସିଥିଲି ଯଦି ସେମିତି ଭଲ ଲାଗିବ କିଛି ଗୋଟେ ଡ୍ରେସ୍ ତାହେଲେ କିଣିକି ନେବି, ଯଦି ଏତେ କିଛି ଖାସ୍ ନ ଲାଗେ ଯୋଉଗୁଡ଼ା ସବୁ ବୁଲିବାକୁ ଯିବା ପାଇଁ କିଣିକି ରଖିଛି ସେଇଥିରୁ ଗୋଟେ ପିନ୍ଧିଦେବି ହେଇଯିବ। ଆଉ ଯେତେବେଳେ ମୋତେ କିଛି ଭଲ ନ ଲାଗିଥିଲା ଏଇଟା ମୁଁ ପୁରା ଡିସାଇଡ୍ କରିଦେଇଥିଲି। ମୁଁ ଏଠି ମିରର ଦେଖି ଟିକେ ଷ୍ଟାଇଲ ମାରିବା ଭିତରେ ପ୍ରଶାନ୍ତଙ୍କ ମୁହଁକୁ ଦେଖୁ। ଜୁଡିଓ ପରେ ଆମେ ଆସିଯାଇଥିଲୁ ମ୍ୟାକ୍ସକୁ। ମ୍ୟାକ୍ସରେ ଗୋଟେ କୁର୍ତ୍ତି ସେଟ୍ ଦେଖୁ ଦେଖୁ କାହିଁ ମୋତେ ବହୁତ ଭଲ ଲାଗିଥିଲା ସେଇଟା ମୁଁ ଆଣିଛି କିନ୍ତୁ ଭିଡ଼ିଓରେ ସେଇଟା ଦେଖେଇନି କାହିଁକି ନା ସେଇଟା ପିନ୍ଧିଲା ପରେ ଆପଣମାନେ ଦେଖିବେ। ମ୍ୟାକ୍ସରୁ ତ କାମ ସରିଗଲା ଏବେ ଆସିଗଲୁ ଟ୍ରେଣ୍ଡସକୁ। ଟ୍ରେଣ୍ଡସରେ ମୋତେ କୁର୍ତ୍ତି କଲେକ୍ସନ୍ ସବୁବେଳେ ହିଁ ବହୁତ ଭଲ ଲାଗେ। ଆଉ ପ୍ରଶାନ୍ତକୁ ବି ମୁଁ ସବୁବେଳେ କୁହେ ମୁଁ ଡ୍ରେସ୍ କିଣେ କି ନ କିଣେ ଡ୍ରେସ୍ ଗୁଡ଼ା ଦେଖିଦେଲେ ନା ମୋର ପେଟ ପୁରା ପୁରିଯାଏ। ଖାଲି ମୁଁ ନୁହେଁ ଆମେ ସବୁ ଝିଅମାନେ ହିଁ ସେଇଆ, ଆମେ ଡ୍ରେସ୍ ଦେଖିଦେଲେ ଆମ ପେଟ ହିଁ ପୁରିଯାଏ। କ'ଣ ଠିକ୍ କହିଲି ନା?